ଗଛରେ ଉଠି ପାରିଥାନ୍ତି ନା, ମୁଁ ଆଗ ଯାଇ ତୁମ ଅଣ୍ଡା ଦେଖନ୍ତି। କୁମ୍ଭୀର ଭଉଣୀ, ତୁମେ ଗଛରେ ଚଢ଼ି ପାରିବନି। କିଛି ଦିନ ଅପେକ୍ଷା କର। ମୋ ଅଣ୍ଡାରୁ ଛୁଆ ବାହାରିଲା ପରେ ମୁଁ ପ୍ରଥମେ ମୋ ଛୁଆଙ୍କୁ ଧରି ତୁମ ପାଖକୁ ଆସିବି। ସେତେବେଳେ ତୁମେ ମନ ଭରି ମୋ ଛୁଆଙ୍କୁ ଦେଖିପାରିବ। ଏମିତି କହି ଚଢ଼େଇ ନିଜ ଘରକୁ ଚାଲିଗଲା। ନଦୀ ପାଖ ଗଛରେ ସେ ଘର କରି ରହୁଥିଲା। ଚଢ଼େଇ ଥିଲା ବହୁତ ଭଲ। ବିପଦ ସମୟରେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଏମିତି ଥରେ ଏକ ଶିକାରୀ ପାଖରୁ ଚଢ଼େଇ କୁମ୍ଭୀର ଛୁଆଙ୍କୁ ରକ୍ଷା କରିଥିଲା। ସେଦିନ ଠାରୁ ଚଢ଼େଇ ଆଉ କୁମ୍ଭୀର ଖୁବ୍ ଭଲ ସାଙ୍ଗ ପାଲଟି ଯାଇଥିଲେ। ସେଥିପାଇଁ ଚଢ଼େଇ ଅଣ୍ଡା ଦେଲା ପରେ ସବା ପ୍ରଥମେ ଯାଇ କୁମ୍ଭୀରକୁ ଏକଥା କହିଥିଲା। ଚଢ଼େଇ ଅଣ୍ଡା ଦେଇଛି, ଅଣ୍ଡାରୁ ଛୁଆ ବାହାରିବା ଯାଏ ସେ ଘରେ ରହିବ। ମୁଁ ତା ପାଇଁ କିଛି ମାଛ ଧରିଦିଏ। ସେ ଘରେ ଖାଇବା ଜମା କରି ରଖିଲେ ତାକୁ ଆଉ ଘରୁ ବାହାରିବାକୁ ପଡ଼ିବନି। ଏମିତି ଚିନ୍ତା କରି କୁମ୍ଭୀର କିଛି ମାଛ ଧରିବାକୁ ଚାଲିଗଲା। ସେ କିଛି ମାଛ ଧରି ଆସି ଚଢ଼େଇକୁ ଡାକିଲା। ଚଢ଼େଇ ଭଉଣୀ, ଘରେ ଅଛ କି? ଟିକେ ବାହାରକୁ ଆସ। ଚଢ଼େଇ ଭଉଣୀ, ଘରେ ଅଛ କି ନାହିଁ? ଘରେ ଚଢ଼େଇ ତା ଅଣ୍ଡା ଜଗିଥିଲା। କୁମ୍ଭୀରର ପାଟି ଶୁଣି ସେ ବାହାରକୁ ଆସିଲା। ଏ କଣ କୁମ୍ଭୀର ଭଉଣୀ, ଏତେ ଗୁଡ଼ିଏ ମାଛ? ଏ ମାଛ ସବୁ କାହିଁକି ଆଣିଛ? କଥା କଣ କି ଚଢ଼େଇ ଭଉଣୀ, ତୁମେ ଏବେ ଅଣ୍ଡାର ଯତ୍ନ ନେବ। କିଛି ଦିନ ତୁମେ ଏବେ ଘରୁ ବାହାରି ପାରିବନି। ସେଥିପାଇଁ ମୁଁ ଏ ସବୁ ମାଛ ତୁମ ପାଇଁ ଆଣିଦେଇଛି। ଏ ମାଛ ନେଇ ଘରେ ରଖ। ତୁମେ ଆଉ ବାହାରକୁ ଖାଇବା ଖୋଜିବା ପାଇଁ ଯିବନି। ଯେତେବେଳେ ଭୋକ ଲାଗିବ ତୁମେ ଖାଇବା ଖାଇ ନେବ। ସତରେ ତୁମେ ମୋ ସାଙ୍ଗ ନୁହଁ, ତୁମେ ମୋ ବଡ଼ ଭଉଣୀ ପରି। ବଡ଼ ଭଉଣୀ ଯେମିତି ସାନ ଭଉଣୀର ଯତ୍ନ ନିଏ, ତୁମେ ଠିକ୍ ସେମିତି ମୋ ଯତ୍ନ ନେଉଛ। କୁମ୍ଭୀର ଭଉଣୀ, ମୁଁ ତୁମର ଏ ଉପକାର କେବେ ବି ଭୁଲିବିନି। ଏମିତି କହି ଚଢ଼େଇ ସେ ମାଛ ଧରି ଘରକୁ ଚାଲିଗଲା। ଚଢ଼େଇ ଘରେ ରହି ତା ଅଣ୍ଡା ଗୁଡ଼ିକର ଯତ୍ନ ନେଉଥିଲା। କିଛି ଦିନ ବିତିଗଲା। ଚଢ଼େଇ ଅଣ୍ଡାରୁ ଛୋଟ ଛୋଟ 3ଟି ସୁନ୍ଦର ଛୁଆ ବାହାରିଲେ। ଚଢ଼େଇ ସେମାନଙ୍କୁ ଧରି ପ୍ରଥମେ କୁମ୍ଭୀର ପାଖକୁ ହିଁ ଗଲା। କୁମ୍ଭୀର ଭଉଣୀ, ନଦୀରେ ଅଛ କି? ଦେଖିବ ଆସ, ମୁଁ ମୋ 3 ଛୁଆଙ୍କୁ ନେଇ ଆସିଛି। ଚଢ଼େଇର କଥା ସରିଛି କି ନାହିଁ, କୁମ୍ଭୀର ନଦୀ ଭିତରୁ ବାହାରି ଆସିଲା। ଆରେ ବାଃ ଚଢ଼େଇ, ତା ଛୁଆଗୁଡ଼ା କେତେ ସୁନ୍ଦର ହେଇଛନ୍ତି। ଏମାନେ ପୁରାପୁରି ତୋ ଭଳି ଦେଖାଯାଉଛନ୍ତି। କୁମ୍ଭୀର ଭଉଣୀ, ଛୁଆ ହେଇ ସାରିଲା ପରେ ଏବେ ମୋତେ ଭାରି ଚିନ୍ତା ଲାଗୁଛି। ଏ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ରହୁଛି। ସେ ଚିଲ ଅନେକ ଚଢ଼େଇ ଛୁଆଙ୍କୁ ଖାଇସାରିଲାଣି। ମୁଁ ଏବେ ବୁଝିପାରୁନି ସେ ଚିଲ ପାଖରୁ ମୁଁ ମୋ ଛୁଆଙ୍କୁ କେମିତି ରକ୍ଷା କରିବି। ଓ, ଏଇ କଥା ପାଇଁ ତୁ ଚିନ୍ତା କରୁଛୁ? ତୁ ଯେତେବେଳେ ଘରେ ଥିବୁ ତା ଛୁଆଙ୍କର ଧ୍ୟାନ ରଖିବୁ, ଆଉ ଯେତେବେଳେ ବାହାରକୁ ଖାଇବା ଆଣିବା ପାଇଁ ଯିବୁ ତା ଛୁଆଙ୍କୁ ମୋ ପାଖରେ ଛାଡ଼ିଦେବୁ। ତୁ ଫେରିବା ଯାଏ ମୁଁ ତା ଛୁଆଙ୍କୁ ଜଗିଥିବି। ଆରେ ଠିକ୍ କଥା, ମୁଁ ତ ଏମିତି ଭାବିନଥିଲି। ଯାହା ହଉ କୁମ୍ଭୀର ଭଉଣୀ, ତୁମେ ମୋର ଚିନ୍ତା ଦୂର କରିଦେଲ। ଏବେଠାରୁ ମୁଁ ଆଉ ଯେବେ ବି ବାହାରକୁ ଯିବି ମୋ ଛୁଆଙ୍କୁ ତୁମ ପାଖରେ ଛାଡ଼ିଦେବି। କୁମ୍ଭୀର ଆଉ ଚଢ଼େଇ ଯେତେବେଳେ କଥା ହେଉଥିଲେ ଦୂରରୁ ତାଙ୍କୁ ଚିଲ ଦେଖୁଥିଲା। ଚଢ଼େଇର 3 ଛୁଆଙ୍କୁ ଦେଖି ସେ ସେମାନଙ୍କୁ ଖାଇବା ପାଇଁ ଯୋଜନା କଲା। ଆରେ ବାଃ, ଏଇ ଚଢ଼େଇଟାର ତ ଗୋଟେ ନୁହଁ କି 2ଟା ନୁହଁ, ପୁରା 3ଟା ଛୁଆ। ଏବେ ମୁଁ ଜଣ ଜଣ କରି ୟାର 3 ଛୁଆଙ୍କୁ ଖାଇଦେବି। ଖାଲି ଏବେ ସୁଯୋଗର ଅପେକ୍ଷା କରିଥାଏ। ଏମିତି ସେ ଚିଲ ସବୁ ସମୟରେ ସୁଯୋଗ ଖୋଜୁଥିଲା ଚଢ଼େଇ ଛୁଆଙ୍କୁ ଖାଇବା ପାଇଁ। ହେଲେ ସେ ଯେତେ ଚେଷ୍ଟା କଲେ ବି ଚଢ଼େଇ ଛୁଆଙ୍କୁ ଖାଇବାର ସୁଯୋଗ ପାଉନଥିଲା। ଚଢ଼େଇ ସବୁ ସମୟରେ ତା ଛୁଆଙ୍କୁ ଜଗି ରହୁଥିଲା। ଆଉ ଯେତେବେଳେ ଖାଇବା ଆଣିବାକୁ ବାହାରକୁ ଯାଉଥିଲା, କୁମ୍ଭୀର ଚଢ଼େଇ ଛୁଆଙ୍କୁ ପିଠିରେ ବସେଇ ନଦୀରେ ବୁଲୁଥିଲା। କୁମ୍ଭୀର ପିଠିରେ ଚଢ଼େଇ ଛୁଆ? ଚଢ଼େଇ ଯେତେବେଳେ ଘରେ ରହୁନି, ଏ କୁମ୍ଭୀର ତା ଛୁଆଙ୍କୁ ଜଗୁଛି। ଏତେ ଚେଷ୍ଟା କଲେଣି, ହେଲେ କୁମ୍ଭୀର ପାଇଁ ମୁଁ ଚଢ଼େଇ ଛୁଆଙ୍କୁ ଖାଇବାର ସୁଯୋଗ ପାଉନି। ମୋତେ କୁମ୍ଭୀରର କିଛି ବ୍ୟବସ୍ଥା କରିବାକୁ ହେବ। ମୁଁ କୁମ୍ଭୀରର ତ କିଛି କ୍ଷତି କରିପାରିବିନି, ହେଲେ କୁମ୍ଭୀର ଆଉ ଚଢ଼େଇ ଭିତରେ ମୁଁ ଝଗଡ଼ା ଲଗେଇ ପାରିବି। ଏମିତି ଚିଲ କେତେବେଳେ କ'ଣ କରିବ ଯୋଜନା ବନିଲା। ପରଦିନ ହିଁ ସେ 3ଟି ସୁନାହାର ଧରି ଚଢ଼େଇର ଘରକୁ ଗଲା। ଆଉ ଚଢ଼େଇର 3 ଛୁଆଙ୍କ ବେକରେ ସେ ସୁନାହାର ପିନ୍ଧେଇ ଦେଲା। କ'ଣ ହେଲା ଚଢ଼େଇ, ଏମିତି ଦେଖୁଛୁ କ'ଣ ପାଇଁ? ସମସ୍ତେ ମୋତେ ଭୁଲ ବୁଝନ୍ତି, ହେଲେ ମୁଁ ଏବେ ବଦଳି ଯାଇଛି। ମୁଁ ଆଗରୁ ଏତେ ଖରାପ ନଥିଲି। ତ ଆଗରୁ କୁମ୍ଭୀର ମୋର ସାଙ୍ଗ ଥିଲା। ସେ ହିଁ ମୋତେ ଚଢ଼େଇ ଛୁଆଙ୍କୁ ଧରି ଆଣିବା କଥା କୁହେ। ମୁଁ ତା କଥାରେ ପଡ଼ି ଚଢ଼େଇ ଛୁଆଙ୍କୁ ଧରି ନେଇଯାଏ। ତାପରେ ମୁଁ ଆଉ କୁମ୍ଭୀର ମିଶି ଚଢ଼େଇ ଛୁଆଙ୍କୁ ଖାଉ।
हेले मु मो भूल बुझी पारी कुंभीरर कथा आउ शुणिदेनी ता सह आउ सांग हेली नाही सेथिपाई से एबे तो सह सांग हेची आउ अन्य चढ़ई मानक सह भी सांग हेबाकू चेष्टा करूची जेमिति से एका ही चढ़ई छुआंकू खाई पारिबो आउ तू से कुंभीर को विश्वास करी ता पाखरे तो छुआंकू छाड़ुचु मु आगर जो भूल करिथिली सेथिपाई एबे जहार भी छुआ हेउची मु तांको घर को जाई से छुआंकू सुनाहार देई मु तांको क्षमा मागुची आज मु सेथिपाई तो पाखक आसीथिली मु एबे जाउची चढ़ई एमिति मिछ नाटक करी चिल सेठारु चली गला चढ़ई कुंभीर को संदेह करबा आरंभ कला दिने से घरे नथिला तार तीन छुआ कुंभीर पाखक गले कुंभीर माउसी मां आज बाहर को जाईची ए जाई घर को फेरिनी घरे एका रहिबा पई हमको भलो लागिलानी सेथिपाई तुम पाखक चली आसिलु भलो करिछ पिला माने आस मो पिठी रे बस मु तम मानको नदी से पाखर बुले आइबी तापरे कुंभीर चढ़ई छको पिठी रे बसेई नदी रे बुलुथिला सेही समय रे चढ़ई सेठी पहुंच गला सुण कुंभीर भौणी तुमे मो छुआ को नहीं आ नदी भीतर को जीवनी शीघ्र मो छुआ को कूळ को नहीं आस एमिति सुणी कुंभीर चढ़ई छुआ को धरी कूळ को आसिला चढ़ई कुंभीर सह किछि कथा न कही ता छुआ को धरी घर को चली गला चढ़ईर एपरी व्यवहार देखी कुंभीर बहुत मन दुख कला ए सबु दूररु चिल भी देखुथिला से तो खूब खुशी ही गला जा हो ए चढ़ई ताहले मो कथा मानिला एबे खाली सुजोग देखी मु तार छुआ को खाई देबी एमिति चिल सुजोग खोजिला चढ़ई आ कुंभीर पाखरी ता छुआ को छाड़ी बाहर को गला नाही किछि दिन बीती गला दिने को काम रे चढ़ई बाहर को गला से तार छुआ को घरे रहिया पई कहिथिला हेले तार छुआ माने घरे न रही घर बाहर खेलुथिले सेही समय रे चिल सेठाको चली आसिला वाह आज जाई मु सुजोग पाइली शीघ्र जाए ए चढ़ई छुआ को खाई दिए एमिति कही चिल जेमिति चढ़ई छुआ को खाइबाको चेष्टा कला नदी भितरु कुंभीर बाहर आसिला कुंभीर आ चिल भितरी खूब जोरे लड़ी हेला सेतेबेले चढ़ई भी सेठी पहुंची गला कुंभीर चिल को कामुड़ी कामुड़ी एका थरके मारी देला मां तुमे आसी गलो जानिचो ए चिल हमको खाइबा पई चेष्टा करथिला कुंभीर माउसी पई हमें बंची गलु नहले तो ए चिल हमको खाई सरंतानी तू ए कोन कहूचु कुंभीर भोणी चिल पाखरु तम मानको रक्षा करले आ मु तांको संदेह करथिली छी मोर भूल हे गला कुंभीर भोणी मते क्षमा करि दियो ए दुष्ट चिल कथाई पड़ी मु तम विषय कोन कोन सब भाबी नेथिली मते तुमे क्षमा करि दियो कुंभीर चढ़ई को क्षमा करि देला आ सेबे ठारू पुणी थरे कुंभीर आ चढ़ई पूर्व भଳି मिलिमिशि खुशी रे रहिले।